other students. Good afternoon. आज हमें पढ़ना है सप्तम श्रेणी इतिहास का द्वितीय अध्याय सप्तम चैप्टर भारतीय सुल्तान शासन का विषय पढ़ेंगे भारत खिलजी वंश की बड़ी शासन करते से विषय खिलजी वंश में 1290 से 1620 तक शासन करते हमें अपन पढ़ते हैं दास वंश शासन विषय पढ़ते हैं
ତିନୋଟି କାର୍ଯ୍ୟ ପାଇଁ ସେ କଣ କରିଛନ୍ତି ନା, ପ୍ରଥମେ ସେ ପରାମର୍ଶ ବି ଦେଇଥିଲେ ମୂଲ୍ୟ କଣ, ପ୍ରଥମେ ତାଙ୍କୁ ପରାମର୍ଶ କଲେ କିଭଳି ବାହାର କରିବା ପାଇଁ, ତାପରେ ତିନୋଟି କାର୍ଯ୍ୟ କରିବା ପାଇଁ ସେ ଦୃଢ ଇଚ୍ଛା ପ୍ରକାଶ କରିଥିଲେ। କଣ ଆଲୋକରୁ କିନ୍ତୁ କଣ ତିନୋଟି କାମ କରିବେ ସେଗୁଡିକ ହେଉଛି ସାମନ୍ତ ମାନଙ୍କ କ୍ଷମତା ହ୍ରାସ, ଆଲୋକ ଯେ ତିନୋଟି କାମ କରିବାକୁ ଆଗ୍ରହ ଆସିଥିଲେ କଣ ସାମନ୍ତ। କ୍ଷମତା ହ୍ରାସ ପ୍ରଥମ ଭାବରେ ସେ କଣ କରିବେ ମଙ୍ଗଲ ଶକ୍ତିର ଧ୍ୱଂସ ସାଧନ, ମଙ୍ଗଲ ଶକ୍ତିର ଧ୍ୱଂସ ସାଧନ ତିନୋଟି କାମ ପାଇଁ ପ୍ରଥମେ ସେ ତାଙ୍କର ଚାଳିଶ ପରାମର୍ଶ ପାଇକି ସେ କରିବେ ତିନୋଟି କାମ ପ୍ରଥମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏହି ଇଚ୍ଛା ପୂରଣ ପାଇଁ ତାଙ୍କର ଏକ ବିରାଟ ସଂଘ ପାଇଁ ଆବଶ୍ୟକ ରହିଥିଲା, ଗୋଟେ ବଳୁଆ ବିରାଟ ସଂଘ ପାଇଁ ଆବଶ୍ୟକ ସେଥିପାଇଁ ତାଙ୍କର ଆବଶ୍ୟକ ଥିଲା। ଆଉ ସୈନ୍ୟ ବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ଗଙ୍ଗା ଯମୁନା ପରବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଧନୀ ଲୋକଙ୍କ ଉପରେ ଅଧିକ ନା ଏଇସବୁ କାମ କରିବେ। ଏଇସବୁ କାମ କରିବା ପାଇଁ ତାଙ୍କୁ କଣ କରିବାକୁ ପଡିବ, ପ୍ରଥମେ ବିରାଟ ସୁଦୃଢ ସୈନ୍ୟ ବାହିନୀ ଆବଶ୍ୟକ, ଆଉ ବିରାଟ ସୁଦୃଢ ସୈନ୍ୟ ବାହିନୀକୁ ସେମାନଙ୍କୁ ପୁଣି ପରିଚାଳନା କରିବା ପାଇଁ ସେ କଣ କରିଥିଲେ କିଛି କର ବସାଇଥିଲେ। କୋଉ ଅଞ୍ଚଳରୁ କଣ କରିଥିଲେ କର ବସାଇଥିଲେ, ଦୋଆ ଅଞ୍ଚଳ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦୋଆ ଅଞ୍ଚଳର ବାସ କରୁଥିଲେ ଯୋଉ ଧନୀ ତାଙ୍କ ଉପରେ ସେମାନେ କର ବସାଇଥିଲେ। ଏହା ଛଡ଼ା ଜମି ମାପକରେ ତଦନୁସାରେ କର ବସାଯାଇଥିଲା। ଏହିପରି ଭାବରେ ଆଲାଉଦ୍ଦିନ ବିଭିନ୍ନ ସୂତ୍ରରୁ କର ସବୁ ସଂଗ୍ରହ କରିଥିଲେ, ସେ ଲୋକଙ୍କର ପାଖରୁ କର ସଂଗ୍ରହ କରିକି ସେଇ ଅର୍ଥ ଆଣିକି ରାଜକୋଷକୁ ବୃଦ୍ଧି କରିଥିଲେ, ଆଉ ତାଙ୍କର ଶାସନ କରିବାକୁ ଚେଷ୍ଟା କରିଥିଲେ। ତାପରେ ଦରଦାମ ଜିନିଷ ଗୁଡିକର ସବୁ ନିୟନ୍ତ୍ରଣ ମଧ୍ୟ ସେ କରିଥିଲେ ଯେ ନାଇଥିଲି। ତାପରେ ବର୍ତ୍ତମାନ ଦେଖ ଆମେ କରିବା 1299 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ତୁଲ୍କୁ ଖାଁ ଓ ନସରତ ଖାଁଙ୍କ ନେତୃତ୍ୱରେ ଏକ ସେନା ବାହିନୀ ଗୁଜରାଟର ରାଜଧାନୀ କଣ କରିଛନ୍ତି ଦେଖ, ତୁଲ୍କୁ ଖାଁ ଆଉ ନସରତ ଖାଁ ନେତୃତ୍ୱରେ
Sina maimu cipakai. Kuai pakai lengka, wakam lepi. Gujarat raja dani on deal dwara akraman kare. Now, in this case, si pampakai Gujarat ra raja dani
Mami. Aku. सेनापति बने सेनापति हम चलता है तो अवश्य समय पे अब उनके नाम चले भी जय को या भी चेष्टा करते हैं सिखों का जन मालिक का पर दक्षिण भारत का वो कौन चल चला दिया है ना दक्षिण भारत का देवी तेलंगाना जारा समुद्र पांडव हॉयसरा इत्यादि राज्य जय करी प्रचुर परिमाण में टक्का सुना ना ये जो मालिक
Mubarak sama sesa sampai itu kemudian Mubarak sama untuk sesa. Kalau tadi terasa boleh disebut boleh. Kami yang perlu barasa nomor terasa kami sesa barasa nomor ini. Alam itu bicara kontinen. Karena itu barasa terasa boleh ini nomor sesa ini. Makanya hati apa ini? Nah, hati apa ini? Masa boleh tak boleh kencing masa berpakaian kencing masa boleh tidak masa apa tuan ibu yang mereka bisa jangkili atau ada sahur baru tu pergi atau di turun dah cukup sangat macam ni. Jadi, kalau buat teman, aja main. Kalau orang, berapa pun perbezaan, jadi rasa kata kerana kalau orang itu bodoh.